ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିକି 3-4 ମାସ ପୂର୍ବର କଥା, ଆମେରିକାର ରାଷ୍ଟ୍ରପତି ପ୍ରେସ୍ ମିଟ୍ରେ କହିଲେ କି ତାଙ୍କର ଦେଶର ଯେକୌଣସି ଲେଡ଼ିଜ୍ ଇଣ୍ଡିଆକୁ ବୁଲିବାକୁ ଯାଉଛନ୍ତି, ଓଡ଼ିଶା ଏବଂ ବିହାରକୁ ନ ଯିବା ପାଇଁ ବୁଲିବା ପାଇଁ। ଯେଉଁମାନେ ଟୁରିଷ୍ଟ ବୁଲିବାକୁ ଆସୁଛନ୍ତି ଇଣ୍ଡିଆକୁ, ଆମେରିକାନ ଲେଡ଼ିଜ୍ ଓଡ଼ିଶାକୁ ନ ଯିବା ପାଇଁ ସେ ପ୍ରେସ୍ ମିଟ୍ରେ କହିଲେ ଆମେରିକାନ ରାଷ୍ଟ୍ରପତି। କ'ଣ ପାଇଁ କହିଲେ? କହିଲେ କି ଓଡ଼ିଶାରେ ବହୁ ନାରୀ ନିର୍ଯାତନା ପାଉଛନ୍ତି ଏବଂ ଗୋଟେ ଲେଡ଼ିଜ୍ ସେଭ୍ ନୁହେଁ ଓଡ଼ିଶାରେ। ଆମେରିକା ରାଷ୍ଟ୍ରପତି ଏ ଜିନିଷ କହିବା ବହୁତ କଷ୍ଟକର କଥା ଇଏ ଏବଂ ଦୁଃଖଦାୟକ କଥା। ଓଡ଼ିଶାରେ ନିର୍ଯାତନା ପାଉଛନ୍ତି ଏବଂ ଅନେକ ଲେଡ଼ିଜ୍ ରେପ୍ ହେଉଛନ୍ତି, ଏକଥା ଆମେରିକାନ ରାଷ୍ଟ୍ରପତି କହିବା ମାନେ ଦେଶ ସାରା, ଦେଶ ନୁହଁ ଟୋଟାଲି ପୃଥିବୀ ସାରା ଲୋକ ଜାଣିଲେ ଓଡ଼ିଶା ଏଇଭଳି ରାଜ୍ୟ। ଓଡ଼ିଶା ଗୋଟେ ଶାନ୍ତଶିଷ୍ଟ ରାଜ୍ୟ ଏବଂ ବହୁ ଧର୍ମବିହୁଳ ଲୋକଙ୍କୁ ନେଇକି ଓଡ଼ିଶା ସୃଷ୍ଟି ଏବଂ ଓଡ଼ିଶାରେ ଅନେକ ଲୋକ ଧର୍ମକୁ ବିଶ୍ୱାସ କରନ୍ତି। କିନ୍ତୁ ଆମେରିକା ରାଷ୍ଟ୍ରପତି ଏ କଥା କହିବାରୁ ଆମକୁ ବହୁତ କଷ୍ଟ ହେଲା ଏବଂ ଓଡ଼ିଶାବାସୀଙ୍କୁ କଷ୍ଟ ହେଲା। ସେତେବେଳେ ଆମେମାନେ ରାଷ୍ଟ୍ରପତି ବହୁତ ବିରକ୍ତ ହେଇଥିଲୁ, ଆମେରିକାନ ରାଷ୍ଟ୍ରପତି। ମୁଁ ମଧ୍ୟ ବିରକ୍ତ ହେଇଥିଲି। କିନ୍ତୁ ଆଜି ଆମେ ଜାଣିପାରୁଛୁ, ମୋବାଇଲ ଖୋଲିଲେ ଏବଂ ଟିଭି ଖୋଲିଲେ ନ୍ୟୁଜ୍ ଦେଖୁଛୁ, ପ୍ରତ୍ୟେକ ଦିନ ଗୋଟେ ନାରୀ ନିର୍ଯାତନା ପାଉଛି, ପ୍ରତ୍ୟେକ ଦିନ ଗୋଟେ ନାରୀ ରେପ୍ ହେଉଛି। ଆମେ ଘଟଣା ଘଟିଲା ପରେ ଜାଣୁଛୁ। ଆମେରିକାନ ରାଷ୍ଟ୍ରପତି ଏବଂ ଆମେରିକା ଯେଉଁ ସ୍ପାଏ ଅଛନ୍ତି, ସେମାନେ ଘଟଣା ଘଟିବା ପୂର୍ବରୁ ବହୁ ଦିନ ଆଗରୁ ସେମାନେ ଜାଣିପାରୁଛନ୍ତି ସର୍ଭେ କରିକି। ଆଜି ଆମେ ଜାଣିପାରୁଛୁ ଆମେରିକା ରାଷ୍ଟ୍ରପତି କୋଉଥିପାଇଁ ଓଡ଼ିଶାକୁ ଆଙ୍ଗୁଠି ଦେଖେଇଥିଲେ। ଆଜିକା ଡେଟ୍ରେ ଘଟଣା ଘଟିଲା ପରେ ଆମେ ଜାଣିପାରୁଛୁ ପ୍ରକୃତରେ ସେ ଠିକ୍ କହିଥିଲେ। ଓଡ଼ିଶା ତ ଏବେ ପ୍ରତ୍ୟେକ ଦିନ ଦେଖିବ ନ୍ୟୁଜ୍ରେ ଏସବୁ ଘଟଣା ଘଟୁଛି। କ'ଣ ଆମେ କହିବୁ ତାଙ୍କୁ? ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣ ମତାମତ ଦିଅନ୍ତୁ, ଏ ସତ କି ଭୁଲ କି ଠିକ୍? ଜୟ ଜଗନ୍ନାଥ।